ପୂର୍ବରୁ କିଭଳି ଭାବରେ ଏ ଅବସ୍ଥା ଥିଲା ଆଉ ସେ କେମିତି ଘର ପାଖ ଲୋକ କିଭଳି ଆସୁଥିଲେ କ'ଣ କରୁଥିଲେ ତାଙ୍କଠୁ ପଛରେ ବୁଝିବା। କେମିତି ଆଜ୍ଞା ଥିଲା? ଏଇଟା ଆଜ୍ଞା ଜଙ୍ଗଲ ଥିଲା। ଆଜ୍ଞା ଜଙ୍ଗଲ ମାନେ ଘଞ୍ଚ ଜଙ୍ଗଲ। ଆଜ୍ଞା ନଈ ବନ୍ଧ ଯୋଉଠି ଆଜ୍ଞା ସେଇଠୁ ଗଡ଼ିକି ଆସିବାକୁ ପଡ଼ୁଥିଲା। ପୁରାଟା ଦିଟା ଖାଲଟା ଥିଲା। ଖାଲ ଥିଲା। ହଁ ଆଚ୍ଛା ଆପଣ ପିଲାବେଳେ ଏଇଠି ହଁ କିଏ ଥିଲେ? ପିଲାବେଳେ କାହିଁକିନା ଆମେ ବଂଶଧର କିଶୋର ତାଙ୍କ ବଂଶଧର। ଆପଣ ବଂଶଧର। ଦେଖନ୍ତୁ ଆଜ୍ଞା ଆମେ ଯେଉଁ ଶିଶୁ ଅନନ୍ତ ମହାପ୍ରଭୁ ଥିଲେ ତାଙ୍କରି ବଂଶଧର ଜଣେ ଅନନ୍ତ। ଆପଣଙ୍କ ନାଁଟା କ'ଣ? ବିଜୟ କୁମାର ଶିଶୁ। ବିଜୟ କୁମାର ଶିଶୁ। ବିଜୟ କୁମାର ଶିଶୁ ସେଇ ଶିଶୁ ଅନନ୍ତ ପ୍ରଭୁଙ୍କର ବଂଶଧର ଜଣେ, ତାଙ୍କ ନାଁ ବିଜୟ କୁମାର ଶିଶୁ। ଆଜ୍ଞା ତାପରେ ଆପଣ ମୁଁ ଥିଲି ଡିଫେନ୍ସରେ। ଆପଣ ଡିଫେନ୍ସ ଥିଲେ। ଯେତେବେଳେ ଛୁଟିରେ ଆସୁ ଆଜ୍ଞା ଏଇଟା एकदम ପୁରା ଖାଲ ଥିଲା। ଆଜ୍ଞା ଖାଲ ଘଞ୍ଚ ଜଙ୍ଗଲ। ଜଣେ ବାବା ରହୁଥିଲେ ଦିନୁଗୋଷ୍ଠ ବାବା। ଆଚ୍ଛା ମଠରେ ଚାଲିଥିଲେ ଏସବୁ ଘର ପରେ କିଛି ନଥିଲା, ଚାଳ ଘର କରି ରହୁଥିଲେ। ହଁ ଆମେ ଆସିଲା ପରେ ଆମେ କେତେଜଣ ସାଙ୍ଗସାଥି ବସିକି ଏଠି ଭୋଜି ଭାତ କରୁ। ଆଜ୍ଞା କରୁ କରୁକା ଗୋଟେ ଆଇଡ଼ିଆ ହେଲା ଯେ ଭୋଜିଟା ମୁଁ ଦେବି। ଆଜ୍ଞା ଭୋଜି ମାନେ ୱିଥ୍ ଡ୍ରିଙ୍କ୍ସ ସହିତ ମିଲିଟାରୀ ମୁଁ ଆସେ। ମୁଁ ଯଦି ପଥର କେନାଲରୁ ଉଠେଇଲୁ, ଆଚ୍ଛା କେନାଲରୁ ଉଠେଇ ଏଇଟାକୁ ଇଏ ସବୁ ଗଭର୍ଣ୍ଣମେଣ୍ଟ କରିଛି। ଏଇ ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ। ଆମେ ତା ଭିତରେ ପଥର ପ୍ୟାକିଂ ହେଇଛି ଏଗୁଡ଼ାକ। ଆମେ ପଥର ପ୍ୟାକିଂରେ ଏଇଟାକୁ ଘେରେଇଲୁ। ଆଚ୍ଛା ଘେରେଇକି ସଫା କଲୁ। ଆଜ୍ଞା ଗଛ ବୁଛ ଅନାବୃତ ଦେଲା, ସଫା ହେଲା। କିନ୍ତୁ ଖାଲ ଥିଲା 10-15 ଫୁଟ ଖାଲରେ ଶାରଳା ଗଛ ଥିଲା। ଆଚ୍ଛା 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 ଶିଶୁ ଅନନ୍ତ ଆପଣ ତ ଘର ପାଖରେ, ଆପଣ ତା ବଂଶଧର, ଆପଣ କ'ଣ ତାଙ୍କ ବିଷୟରେ କ'ଣ ପ୍ରଭୁଙ୍କର ମାହାତ୍ମ୍ୟ ରହିଛି, କ'ଣ ସେ ଅନୁଭୂତି କ'ଣ ନା ଅନୁଭୂତି ଆଜ୍ଞା କିଛି ନାହିଁ। କିଛି ଆପଣଙ୍କ ଅନୁଭୂତି କେବଳ ଜୀବନରେ କିଛି ଘଟିଥିବ? ନାଇଁ ସେମିତି କିଛି ଘଟିନି। କେବଳ ଅନୁଭୂତି ହେଉଛି 7ଟା ଶାରଳା ଗଛ ସେମିତି ଅଛି। ସେଇ ପ୍ରଭୁଙ୍କ ସମୟରୁ ହିଁ ସେମିତି ଅଛି। ପ୍ରଭୁଙ୍କ ସମୟରୁ ସେମିତି ଅଛି। ଏଇଟା ପୋତିଦେଲୁ ଆମେ, ଆଜ୍ଞା କିନ୍ତୁ ଗଛ ସେଇ 7ଟାରୁ ଆପଣ 7ଟା ପିଲାବେଳୁ ବି ଦେଖି ଆସୁଛନ୍ତି? ପିଲାବେଳେ ଦେଖି ଆସୁ। ଦେଖନ୍ତୁ ଆଜ୍ଞା ପିଲାବେଳୁ ବି ଦେଖି ଆସୁଛନ୍ତି ଏଇ ଶାରଳା ଗଛ। ଏଇ 7ଟି ଶାରଳା ଗଛ ସେମିତି ଅବସ୍ଥାରେ ହିଁ ଅଛି। ସେମିତି ଅଛି କିନ୍ତୁ ପୋତି ହେଇଗଲା। 15 ଫୁଟ ପୋତା ହେଇଛି। ମାନେ ଶାରଳା ଗଛ ମୂଳଟା ତଳେ ରହିଛି 15 ଫୁଟ। ଆଜ୍ଞା 15 ଫୁଟ ତଳେ ଶାରଳା ଗଛ ଅଛି। ଏଇ ଆଜ୍ଞା ଶିଶୁ ଅନନ୍ତଙ୍କ ବଂଶଧର ଏଇମାନେ ସବୁ ସେତେବେଳେ ତାଙ୍କ ସାଙ୍ଗସାଥି ମିଶି ଏଇ ଜାଗାକୁ କିଭଳି ଉନ୍ନତି କ'ଣ ହବ ସେଥିପାଇଁ ତାକୁ ପୋତି ଏ ଶାରଳା ଗଛ 15 ଫୁଟ ତଳେ ଆଜ୍ଞା ପୋତା ହେଇକି ରହିଛି। ତାପରେ ଏରା ତ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିକି ସବୁ ଇଏ କଲା, ସିମେଣ୍ଟ କଲା, ଇଏ କରିଛି, ଟାଇଲ୍ ବିଛେଇ ଚଳୁଛି। କିନ୍ତୁ ଆମେ ସେତେବେଳେ ଖାଲି ପଥର। ଆଚ୍ଛା ଆମର ଏଇଠି ଯୋଉ ବାବା ଥିଲେ, ସେ ବାବାଙ୍କ ନାଁଟା କ'ଣ କୁହ? ଦୀନକୃଷ୍ଣ ଦିନକର। ଦୀନକୃଷ୍ଣ ଦାସ। ତାଙ୍କରି ସମୟରୁ ଧୀରେ ଧୀରେ ହଁ ତା ପୂର୍ବରୁ ତାପରେ କିଏ ଥିଲେ? ତା ପୂର୍ବରୁ ପିଲାଦିନ କଥା ଏତେ ନାହିଁ। କେବଳ ଦୀନକୃଷ୍ଣ ବାବାକୁ ଆମେ ପିଲାଦିନ ଦେଖିଛୁ। ଆଚ୍ଛା ସେ ପ୍ରଥମେ ହିଁ ଥିଲେ। ପ୍ରଥମ ଥିଲେ। ତାପରେ 2-3 ଜଣ ସବୁ ଭଣ୍ଡ ବାବା ଆସି ବଦଳିଲେଣି। ଆଚ୍ଛା ଇଏ ଲାଷ୍ଟକୁ ଅଛନ୍ତି ଆଉ। ଆଚ୍ଛା ଗଭର୍ଣ୍ଣମେଣ୍ଟ ଟେକଅପ୍ କଲା ପରେ ଇମ୍ପ୍ରୁଭ୍ କଲା ଆଉ। ଇମ୍ପ୍ରୁଭ୍ କଲା। ହଁ। ଆଚ୍ଛା ତାହେଲେ ଆଜ୍ଞା ଆଉ ଗୋଟେ କଥା, ଆମର ଇଏ ପୀଠ ବହୁତ ମାନେ ଆପଣ ବାପା ବାପା ଯା ଆମର ପୂର୍ବରୁ ଶିଶୁମନ୍ଦିର କେବେ ସମାଧି ନେଇଥିଲେ? 600 ବର୍ଷ ତଳର ହଁ କଥା। ହଁ। ସେ ଆମ ସଂସ୍କାର ପାଇଁ ବହୁତ କିଛି ଲେଖିଛନ୍ତି। ଆମ ସମାଜ କିଭଳି ଶୃଙ୍ଖଳିତ ହେବ, କିଭଳି ସମାଜରେ ଗୋଟେ ଲୋକ ଏଇ ହଁ ଭଲ ମଣିଷ ହେଇ ହେଲା ଚାଲିବ, କିଭଳି ସଂସାର ମାର୍ଗରୁ ଉଦ୍ଧାର ପାଇ ଭଲ ଭାବରେ ଭଗବାନ ପାଖରେ ଲୀନ ହୋଇଯିବ। ସବୁ ପ୍ରକାର ଆଧ୍ୟାତ୍ମିକ କଥା, ସାଂସ୍କୃତିକ କଥା, ସମାଜକୁ ପରିବର୍ତ୍ତନ କରିବାର କଥା ସବୁ କିଛି ଲେଖିଛନ୍ତି। କିନ୍ତୁ ଆମ ପାଖାପାଖି କିଛି ଲୋକ ବି ଜାଣିପାରୁନାହାନ୍ତି ଏ ବିଷୟରେ। ଜାଣିବା ନିହାତି ଆବଶ୍ୟକ। ପ୍ରଭୁଙ୍କ ବିଷୟରେ ପଞ୍ଚସଖା 5 ଜଣ ସାଙ୍ଗ ଥିଲେ, ତା ମଧ୍ୟରୁ ଶିଶୁ ଅନନ୍ତ ଦାସ ପ୍ରମୁଖ ଥିଲେ। ଏ କଥାଟି ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତାଙ୍କ ବିଷୟରେ କିଛି ନା, ଆମେ ଡିଫେନ୍ସରେ ରହିଲୁ, ପାଠ ପଢ଼ିକି ଡିଫେନ୍ସରେ ପଢ଼ିଲୁ 18 ବର୍ଷ। ଆଉ ଏ ବିଷୟରେ ଆଧ୍ୟାତ୍ମିକ ବିଷୟରେ ଏସବୁ ଆମର ଜ୍ଞାନ ନାହିଁ। କାହିଁ ମିଛ କଥା କହିବୁ ଆପଣଙ୍କ ଇଏରେ। ଆଜ୍ଞା ଆମର ଜ୍ଞାନ ଆମେ ଯେତିକି ଜାଣିଛେ, ଆମେ ଚାକିରି ପିରିୟଡ଼ରେ ଏଇଟା ଖାଲଟା 15 ଫୁଟ ପୋତିଦେଲୁ ସାରା ଗଛ। ଆଉ ଇଏ କୁକୁର ଫୁକୁର ବୁଲୁଥିଲା ବୋଲି ଆମେ ବାଉଣ୍ଡ୍ରିଟା କଲୁ। ତାପରେ ଏଗାରେ ଯେଉଁ ଡେକୋରେସନ୍ ହେଇଛି, ଟାଇଲ୍ ଫାଇଲ୍ ହେଇଛି, ଗଭର୍ଣ୍ଣମେଣ୍ଟ କରିଛି। ଗଭର୍ଣ୍ଣମେଣ୍ଟ କରିଛି। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆମେ କଥା ହେବା ଆଉ ଗୋଟେ
ଅଧ୍ୟାୟରେ ପୁଣି କିଛି ଭକ୍ତଙ୍କ ସହ କଥା ହେଇକି ଆପଣଙ୍କୁ ମଧ୍ୟ ଆମେ ଜଣେଇବୁ।